ନମସ୍କାର, ଏସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ତନ୍ଦୁରୀ ପନିର ଟିକ୍କା। ହୋଟେଲ ଷ୍ଟାଇଲରେ ହଉ କି ବାହାଘରିଆ ଭୋଜି ହଉ, ବିନା ଓଭେନ୍ ତନ୍ଦୁରରେ ପୁରାପୁରି ପରଫେକ୍ଟ ସ୍ମୋକି ଫ୍ଲେଭର ପନିର ଟିକ୍କା। ସେ ପୁଣି ଗ୍ୟାସ୍ରେ ଆଉ ତାୱା ୟୁଜ୍ କରିବା। ସେଥିପାଇଁ ଆଗ ଦରକାର ପନିର। ତ 250 ଗ୍ରାମ ପନିରକୁ କ୍ୟୁବ୍ ସାଇଜ୍ରେ ଆଗ କାଟିଦେବା। ବେଶୀ ଆକୁ ପତଳା କରିବାନି, ପୁରା ଏଇଭଳି ସାଇଜ୍ରେ। ଆଉ ପନିର ଖଣ୍ଡ ଖଣ୍ଡ ହେଇଯିବାର ବି ଟେନସନ୍ ରହିବନି। ତାପରେ ନେଇଛି ଗୋଟେ ପିଆଜ, ଆକୁ ବି କ୍ୟୁବ୍ ସାଇଜ୍ରେ କାଟି ଆଉ ପାଖୁଡ଼ାକୁ ଅଲଗା ଅଲଗା କରିଦେଇଛି। ଆଉ ଗୋଟେ ପାଖାପାଖି ହେବ କ୍ୟାପ୍ସିକମ୍, ଅଧା ଗ୍ରୀନ୍ ଆଉ ଅଧା ରେଡ୍ କ୍ୟାପ୍ସିକମ୍କୁ ବି କ୍ୟୁବ୍ ସାଇଜ୍ରେ କାଟି ଦେଇଛି। ଏଥିରେ ଆପଣ ଟମାଟୋ ମଧ୍ୟ ୟୁଜ୍ କରିପାରିବେ, କିଛି ବି ଖରାପ ଲାଗିବନି। ଆଉ ଏଠି 2 ବଡ଼ ଚାମଚ ହେବ ବେସନ ନେଇଛି। ଆଉ ଆକୁ ଆମେ ହାଲକା ଉଷୁମ କରିନେବା, ଯେଉଁଟାକି ମ୍ୟାରିନେସନ୍ କଲାବେଳେ ବେସନ ବଢ଼ିଆ ଭାବରେ ବାଇଣ୍ଡିଂ ଦେବ। 2 ମିନିଟ୍ ଭାଜିଲା ପରେ ବେସନ ଆମର ବଢ଼ିଆ ବାସ୍ନା ଆସିଲାଣି। ଏବେ ଗ୍ୟାସ୍କୁ ଦେବା ଅଫ୍ କରି ଟିକେ ଥଣ୍ଡା ହେଲା ପରେ ତାପରେ ଦେଇଦେବ 1/4 ଟି ସ୍ପୁନ୍ ଜୁଆଣି, ବହୁତ ବଢ଼ିଆ ଫ୍ଲେଭର ଆସିବ। ତାପରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ 1/4 ଟି ସ୍ପୁନ୍ ହଳଦୀ। ବେଶୀ ପକାଇବାନି, ନହେଲେ ପନିର ଲାଲ ଦେଖାଯିବନି। ତାପରେ ପକାଇଦେବା ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ କଲର୍ ଆସିବା ପାଇଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ। ତାପରେ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ତାପରେ କିଛି କସ୍ତୁରୀ ମେଥି, ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ। ତାପରେ 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଉ ଦେଇଦେବା ହାଫ୍ କପ୍ ଦହି। ତାପରେ ଦେଇଦେବା ଟେଷ୍ଟ ଆକର୍ଡ଼ିଂ ଲୁଣ, କିଛି କଟା ଧନିଆ ପତ୍ର। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି କିଛି ବି ଲମ୍ସ ବା ବିଣ୍ଡା ରହିବନି। ତାପରେ ଏଠି 2 ଚାମଚ ହେବ ସୋରିଷ ତେଲକୁ ଗରମ କରିଥିଲି, ତାକୁ ଏଥିରେ ଦେଇଦେଉଛି। ଗରମ ଗରମ ବାସ୍ନା ବି ଆହୁରି ବଢ଼ିଆ ଆସୁଛି। ହାଲକା ଟିକେ ଖଟା ଲାଗିବା ପାଇଁ ଏଥିରେ ଫାଳେ ଲେମ୍ବୁର ରସକୁ ଚିପୁଡ଼ି ଦେଇଦେଉଛି। ଲେମ୍ବୁ ବଦଳରେ ଆପଣ ଭିନେଗାର ବି ଦେଇପାରିବେ। ଏ ମସଲାକୁ ଆଉଥରେ ଗୋଳା ଗୋଳି କରି ସେଥିରେ ଏବେ ଦେଇଦେବା ପନିର କ୍ୟୁବ୍ ଆଉ କଟା କ୍ୟାପ୍ସିକମ୍, ପିଆଜକୁ ପକାଇ ଭଲ ଭାବରେ ଗୋଳେଇ ଦେବା। ଆକୁ ଆପଣ ଚାମଚରେ ହଉ ବା ଏଇଭଳି ହାତରେ ଭଲ ଭାବରେ ଗୋଳେଇ 20-25 ମିନିଟ୍ ଛାଡ଼ିଦେବା। ତାପରେ କାଠି ହଉ କି ଏଇଭଳି ଆଲୁମିନିୟମ ତାର ହଉ, ତ ମ୍ୟାରିନେଟ୍ ହେଇଥିବା ଏ ପିଆଜକୁ ଆଗ ପୂରେଇ ଦେବା, ତାପରେ କ୍ୟାପ୍ସିକମ୍, ତାପରେ ପନିର, ପୁଣି ଏଗେନ୍ ପିଆଜ, କ୍ୟାପ୍ସିକମ୍, ପନିର। ଏଇଭଳି ପ୍ରୋସେସ୍ ଯେତେ ଗୁଡ଼ିକ ଅଛି ରିପିଟ୍ କରିବା। ଯେଉଁ ଭଳିଆ ଦେଖାହେଉଛି, ଇଚ୍ଛା ହେଉଛି ଏମିତି ଖାଇଯାଆନ୍ତି। ସବୁ ଗୁଡ଼ିକକୁ ସଜେଇକି ଆଗ ପ୍ଲେଟ୍ରେ ରଖିଦେଲି। ଆକୁ ଆପଣ ଆଉ ଗୋଟେ ପ୍ରକାର ମଧ୍ୟ କରିପାରିବେ। ତାୱାରେ ତେଲ ପକାଇ ଡାଇରେକ୍ଟ ଆକୁ ସେକିପାରିବେ, କିନ୍ତୁ ଆମକୁ ତ ସ୍ମୋକି ଫ୍ଲେଭର ଦରକାର। ସେଥିପାଇଁ ଅଳ୍ପ ତେଲ ଦେଇ ତାପରେ ପନିର ଗୁଡ଼ିକ ଥୋଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ ଟୁ ମିଡ଼ିୟମରେ ରଖିଛି। 2-3 ମିନିଟ୍ ପରେ ପୁଣି ଆକୁ ଆର ସାଇଡ଼୍କି ବୁଲେଇ ବୁଲେଇ ସେକିବା, ଯେମିତି ଭଲ ଭାବରେ କୋଟିଂ ଗୁଡ଼ିକ ସେଟ୍ ହେଇଯିବ। ଆଉ ମଝିରେ ମଝିରେ ଉପରେ ଟିକେ ଟିକେ ତେଲ ହଉ କି ବଟର ଏଇଭଳି ବ୍ରସ୍ରେ ଗ୍ରୀସ୍ କରିଦେବା। ସବୁଆଡ଼ୁ ଯେମିତି ସେକି ହେଇଯିବ, ତାପରେ କ'ଣ କରିବା? ଆର ସ୍ମୋକି ଫ୍ଲେଭର ଦେବା। ତ କ'ଣ କରିବା? ଆକୁ ଆମେ ଗ୍ୟାସ୍ ନିଆଁରେ ଡାଇରେକ୍ଟ ଦେଖେଇବା ଆଉ ପନିରକୁ ସବୁ ସାଇଡ଼୍ରୁ ବୁଲେଇ ବୁଲେଇ ଦେଖେଇବା। ଆଉ ମଝିରେ ମଝିରେ ତେଲ ହଉ କି ବଟର ବ୍ରସ୍ରେ ଏଇଭଳି ଗ୍ରୀସ୍ ଟିକେ କରିଦେବା। ସବୁ ପନିର ଟିକା ଆମର ରେଡ଼ି ହେଇଗଲା। ଏବେ କ'ଣ କରିବା ନା ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। କିଏ କହିବ ଏ ପନିର ଟିକା ଘରେ ହେଇଛି ବୋଲି? ଆକୁ ଏବେ ପ୍ଲେଟ୍କୁ ବାହାର କରି କାଟିକି ଦେଖାଉଛି, ହେଇଛି ନା ପୁରା ସଫ୍ଟ। ଆଉ ଚଟଣି ସାଙ୍ଗରେ ଖାଇଲେ ତ ଆହୁରି ମଜା। ଉପରେ ଟିକେ ସ୍ପାଇସି ଓନିଅନ୍, ବାহ! ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।